କେରଳରେ କମ୍ୟୁନିଷ୍ଟ ସରକାରଙ୍କ ମନ୍ଦିରଗୁଡ଼ିକ ଉପରେ କବ୍ଜାର କାହାଣୀ। ତ୍ରାବଣକୋର ଦେବାସ୍ୱାମ ବୋର୍ଡ ମନ୍ଦିର ପରିସରରେ ଆର୍ଏସ୍ଏସ୍ର ଶାଖା ଲଗାଇବା ଉପରେ କଟକଣା। ଶାଖା ଲଗାଇଲେ ପଦାଧିକାରୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। କେରଳର କମ୍ୟୁନିଷ୍ଟ ସରକାରଙ୍କ ହିନ୍ଦୁ ବିରୋଧର ନୂଆ ରୂପ ଦେଖିବାକୁ ମିଳିଛି। କେରଳର ତ୍ରାବଣକୋର ଦେବାସ୍ୱାମ ବୋର୍ଡ ଏକ ହିନ୍ଦୁ ବିରୋଧୀ ସର୍କୁଲାର ଜାରି କରିଛି। ଏହି ସର୍କୁଲାରରେ ରାଜ୍ୟର 1248ଟି ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଲଗାଇବା ବା ଏହାର କାର୍ଯ୍ୟକଳାପରେ ସାମିଲ ହେବାକୁ ପଦାଧିକାରୀମାନଙ୍କୁ ବାରଣ କରାଯାଇଛି। ଏହି ସର୍କୁଲାରରେ କୁହାଯାଇଛି ଯେ ଯଦି ପଦାଧିକାରୀମାନେ ଏହାକୁ ନ ମାନନ୍ତି ତେବେ ସମ୍ପୃକ୍ତ ପଦାଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ କେରଳରେ ରହିଥିବା ମନ୍ଦିରମାନଙ୍କର ପରିଚାଳନା ତ୍ରାବଣକୋର ଦେବାସ୍ୱାମ ବୋର୍ଡ କରିଥାଏ। ବୋର୍ଡର ଏହି ସର୍କୁଲାର ଜରିଆରେ କେରଳର କମ୍ୟୁନିଷ୍ଟ ସରକାର ମନ୍ଦିରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଅଧିକାର କରିବାର ଯୋଜନା ସାମ୍ନାକୁ ଆସିଛି। ତ୍ରାବଣକୋର ଦେବାସ୍ୱାମ ବୋର୍ଡର ଏହି ନୂଆ ସର୍କୁଲାର ଜରିଆରେ କମ୍ୟୁନିଷ୍ଟମାନଙ୍କର ପୁରୁଣା ଏଜେଣ୍ଡା ପୁଣି ଥରେ ସାମ୍ନାକୁ ଆସିଛି। ସର୍କୁଲାରରେ କୁହାଯାଇଛି ଯେ ମନ୍ଦିର ପରିସରରେ ଧାର୍ମିକ ଆୟୋଜନ ବ୍ୟତୀତ କୌଣସି ପ୍ରକାର ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ପ୍ରଥମ ଥର ପାଇଁ କେରଳର କମ୍ୟୁନିଷ୍ଟ ସରକାର ଏଭଳି ସର୍କୁଲାର ଜାରି କରିନାହାନ୍ତି। ଏହା ପୂର୍ବରୁ ମଧ୍ୟ କମ୍ୟୁନିଷ୍ଟମାନେ ଏପରି କରିବାକୁ ଚେଷ୍ଟା କରିସାରିଛନ୍ତି। ଏହା ପୂର୍ବରୁ 2016 କେରଳର CPM ସରକାର ପ୍ରଥମ ଥର ପାଇଁ ମନ୍ଦିରଗୁଡ଼ିକ ଉପରେ ନିୟନ୍ତ୍ରଣ ପାଇଁ ଏଭଳି ଏକ ସର୍କୁଲାର ଜାରି କରିଥିଲେ। ତେବେ ସେତେବେଳେ ଏହାର କୌଣସି ପ୍ରକାର ପ୍ରଭାବ ଦେଖାଦେଇନଥିଲା। ଏହାପରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଥିବା ତ୍ରାବଣକୋର ଦେବାସ୍ୱାମ ବୋର୍ଡ 2021 ମାର୍ଚ୍ଚ 30 ଦିନ ଏଭଳି ଏକ ନୂଆ ସର୍କୁଲାର ଜାରି କରିଥିଲା। ଏହା ସତ୍ତ୍ୱେ କିଛି ମନ୍ଦିର ପ୍ରାଙ୍ଗଣରେ ସଂଘର ଶାଖା ଲାଗୁଥିଲା। ତ୍ରାବଣକୋର ଦେବାସ୍ୱାମ ବୋର୍ଡର ଅଧିକାରୀମାନଙ୍କ କହିବା କଥା ହେଲା ଯେ ସଂଘ ନୁହଁ, ଅନ୍ୟ କୌଣସି ସଂଗଠନ ବା ରାଜନୈତିକ ଦଳକୁ ପୂଜାନୁଷ୍ଠାନ ବ୍ୟତୀତ ମନ୍ଦିର ପରିସରରେ ଅନ୍ୟ କୌଣସି ପ୍ରକାର ଆୟୋଜନ କରିବାକୁ ଅନୁମତି ଦିଆଯିବ ନାହିଁ। ତ୍ରାବଣକୋର ଦେବାସ୍ୱାମ ବୋର୍ଡ ପକ୍ଷରୁ ଲୋକମାନଙ୍କୁ ଆହ୍ୱାନ କରାଯାଇଛି ଯେ ମନ୍ଦିର ପରିସରରେ ଯଦି ଏଭଳି ଆୟୋଜନ କରାଯାଏ ତେବେ ସେମାନେ ଏ ସମ୍ପର୍କରେ ବୋର୍ଡକୁ ଅବଗତ କରି ଅଭିଯୋଗ କରନ୍ତି। ଉକ୍ତ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ୍ରାବଣକୋର ଦେବାସ୍ୱାମ ବୋର୍ଡର କାନ୍ଧରେ ବନ୍ଧୁକ ରଖି CPM ସରକାର ଗୁଳି ଚଳାଇବାକୁ ଚେଷ୍ଟା କରୁଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ମନ୍ଦିର ସହ ଜଡ଼ିତ ଜଣେ ପଦାଧିକାରୀ କହିଛନ୍ତି ଯେ CPMର ନେତା କେ ଅନନ୍ତ ଗୋପନ ତ୍ରାବଣକୋର ଦେବାସ୍ୱାମ ବୋର୍ଡର ସଭାପତି ଅଛନ୍ତି, ତେଣୁ ବୋର୍ଡ CPMର କଥା ଅନୁସାରେ ପରିଚାଳିତ ହୋଇଥାଏ। ତ୍ରାବଣକୋର ଦେବାସ୍ୱାମ ବୋର୍ଡ ତ୍ରାବଣକୋର କୋଚିନ୍ ହିନ୍ଦୁ ରିଲିଜିୟସ୍ ଇନ୍ଷ୍ଟିଚ୍ୟୁସନ୍ ଆକ୍ଟ ଅନୁସାରେ ହୋଇଛି। ମନ୍ଦିରମାନଙ୍କରୁ ହୋଇଥିବା ଆୟ ଉପରେ CPM ସରକାରଙ୍କ ଲୋଲୁପ ଦୃଷ୍ଟି ରହିଛି, ତେଣୁ କମ୍ୟୁନିଷ୍ଟ ସରକାର ମନ୍ଦିର ପରିସରରୁ ସଂଘର ସ୍ୱୟଂସେବକମାନଙ୍କୁ ଦୂରରେ ରଖିବାକୁ ଚାହୁଁଛି। ବାମପନ୍ଥୀ ସରକାର ମନ୍ଦିରର ଅର୍ଥକୁ ହିନ୍ଦୁ ବିରୋଧୀ ଏଜେଣ୍ଡାରେ ବ୍ୟବହାର କରୁଛି। CPM ସରକାର 2020 ତ୍ରାବଣକୋର ଦେବାସ୍ୱାମ ବୋର୍ଡ ଅଧୀନରେ ଆସୁଥିବା ସ୍କୁଲମାନଙ୍କରେ ଆରବୀ ଭାଷାର ଶିକ୍ଷକ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଦାୟିତ୍ୱ କମ୍ୟୁନିଷ୍ଟ ସରକାର ବୋର୍ଡକୁ ଦେଇଥିଲେ। ହିନ୍ଦୁ ମନ୍ଦିରର ଅର୍ଥରେ ଚାଲୁଥିବା ଏହି ବୋର୍ଡ ସଂସ୍କୃତ ଶିକ୍ଷକ ନିଯୁକ୍ତ ନ କରି ବିଦେଶୀ ଭାଷା ଆରବୀ ପାଇଁ ଶିକ୍ଷକ ନିଯୁକ୍ତ କରିବାର ନିଷ୍ପତ୍ତିକୁ ସେତେବେଳେ ମଧ୍ୟ ତୀବ୍ର ବିରୋଧ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।